ଆପଣମାନଙ୍କୁ ଦାସ ଓଡ଼ିଆ ରିସର୍ଚ୍ଚ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଆମେ କାଲି ଓଡ଼ିଆ ଭାଷା ଓ ଲିପିର ବିକାଶ କ୍ରମ ସମ୍ପର୍କରେ ବିଶେଷ ଭାବରେ ଆଲୋଚନା କରିଥିଲେ। ଆଶା କରୁଛି ତୁମେମାନେ ତାହାକୁ ସମ୍ପୂର୍ଣ୍ଣ ଭାବରେ ପଢ଼ିଥିବ। ଆମେ ତାହାର ଆଜି କିଛି ସର୍ଟ କ୍ୱେଶ୍ଚନ୍ ଆଲୋଚନା କରିବା। ମୁଖ୍ୟତଃ ଆମେ ଯେଉଁଗୁଡ଼ିକ ପ୍ରଥମେ ଆଲୋଚନା କରିଥିଲେ ସେଗୁଡ଼ିକ ତୁମେ ନୋଟ୍ କରିଥିବ ଏବଂ ପଢ଼ିଥିବ ଭଲ ଭାବରେ, ତାହା ମୁଁ ଆଶା କରେ। ତେବେ ପ୍ରଥମ ପ୍ରଶ୍ନ, ପ୍ରାଚୀନ ଭାରତୀୟ ଆର୍ଯ୍ୟ ଭାଷାର ସମୟ ସୀମା କେବେ ଦର୍ଶାଅ? ଅପସନ୍ ଏ ଖ୍ରୀଷ୍ଟାବ୍ଦ 500 ରୁ 200, ଅପସନ୍ ବି ଖ୍ରୀଷ୍ଟାବ୍ଦ 1200 ରୁ 400, ଅପସନ୍ ସି ଖ୍ରୀଷ୍ଟପୂର୍ବ 1500 ରୁ 500 ଆଉ ଅପସନ୍ ଡି ଖ୍ରୀଷ୍ଟପୂର୍ବ 100। ପ୍ରାଚୀନ ଭାରତୀୟ ଆର୍ଯ୍ୟ ଭାଷାର ସମୟ ସୀମା କେବେ ଦର୍ଶାଅ? ଅପସନ୍ ଏ ଖ୍ରୀଷ୍ଟାବ୍ଦ 500 ରୁ 200, ଅପସନ୍ ବି ଖ୍ରୀଷ୍ଟାବ୍ଦ 1200 ରୁ 400, ଅପସନ୍ ସି ଖ୍ରୀଷ୍ଟପୂର୍ବ 1500 ରୁ 500, ଅପସନ୍ ଡି ଖ୍ରୀଷ୍ଟପୂର୍ବ 100। ଏହାର ଉତ୍ତର ହେଉଛି ଖ୍ରୀଷ୍ଟପୂର୍ବ 1500 ରୁ 500। ତାପରେ ମଧ୍ୟ ଭାରତୀୟ ଆର୍ଯ୍ୟ ଭାଷାକୁ କେତୋଟି ସ୍ତରରେ ବିଭକ୍ତ କରାଯାଇଛି? 2 ନମ୍ବର ପ୍ରଶ୍ନ ହେଉଛି ମଧ୍ୟ ଭାରତୀୟ ଆର୍ଯ୍ୟ ଭାଷାକୁ କେତୋଟି ସ୍ତରରେ ବିଭକ୍ତ କରାଯାଇଛି? ଅପସନ୍ ଏ 4ଟି ସ୍ତରରେ, ଅପସନ୍ ବି 2ଟି ସ୍ତରରେ, ଅପସନ୍ ସି 8ଟି ସ୍ତରରେ ଆଉ ଅପସନ୍ ଡି 3ଟି ସ୍ତରରେ। ତେବେ ମଧ୍ୟ ଭାରତୀୟ ଆର୍ଯ୍ୟ ଭାଷାକୁ ମୁଖ୍ୟତଃ 3ଟି ସ୍ତରରେ ବିଭକ୍ତ କରାଯାଇଛି। ପ୍ରଥମ ସ୍ତର ହେଉଛି ପାଲି ଭାଷା, ଯେଉଁଟା ଖ୍ରୀଷ୍ଟପୂର୍ବ 500 ରୁ 200 ସମୟ ସୀମା। ଦ୍ୱିତୀୟ ସ୍ତର ପ୍ରାକୃତ ଭାଷା, ଖ୍ରୀଷ୍ଟପୂର୍ବ 200 ରୁ 500 ଖ୍ରୀଷ୍ଟାବ୍ଦ। ତୃତୀୟ ସ୍ତର ହେଉଛି ଅପଭ୍ରଂଶ ଭାଷା, ଯାହାର ସମୟ ସୀମା 500 ଖ୍ରୀଷ୍ଟାବ୍ଦରୁ 1000 ଖ୍ରୀଷ୍ଟାବ୍ଦ। ତାପରେ 3 ନମ୍ବର କ୍ୱେଶ୍ଚନ୍, ବିକାଶ ସ୍ଥଳ ଭେଦରେ ପ୍ରାକୃତ ଭାଷାକୁ କେତେ ଭାଗରେ ଭାଗ କରାଯାଇଛି? ପ୍ରଥମେ କ୍ୱେଶ୍ଚନ୍ଟିକୁ ବୁଝିବା ପାଇଁ ଚେଷ୍ଟା କରିବେ। ବିକାଶ ସ୍ଥଳ ଭେଦରେ ପ୍ରାକୃତ ଭାଷାକୁ କେତେ ଭାଗରେ ବିଭକ୍ତ କରାଯାଇଛି ବା ଭାଗ କରାଯାଇଛି? ଅପସନ୍ ଏ 5 ଭାଗରେ, ଅପସନ୍ ବି 10 ଭାଗରେ, ଅପସନ୍ ସି 14 ଭାଗରେ ଆଉ ଅପସନ୍ ଡି ହେଉଛି 20 ଭାଗରେ। ତେବେ ଏହାର ସଠିକ୍ ଉତ୍ତର ହେବ ବିକାଶ ସ୍ଥଳ ଭେଦରେ ପ୍ରାକୃତ ଭାଷାକୁ ମୁଖ୍ୟତଃ 5 ଭାଗରେ ବିଭକ୍ତ କରାଯାଇଛି। କ'ଣ କ'ଣ? ମହାରାଷ୍ଟ୍ରୀ, ସୌରସେନୀ, ମାଗଧୀ, ପୈଶାଚୀ ଓ ଅର୍ଦ୍ଧମାଗଧୀ। ତାପରେ 4 ନମ୍ବର ପ୍ରଶ୍ନ, ଭାରତ ବର୍ଷକୁ ଆର୍ଯ୍ୟମାନେ ବିଭିନ୍ନ ଦଳରେ ଆସିଥିଲେ ଏବଂ ସେମାନଙ୍କ ଆଗମନକୁ ଭିତ୍ତି କରି ଭାରତୀୟ ଆର୍ଯ୍ୟ ଭାଷାକୁ 3 ଭାଗରେ ବିଭକ୍ତ କରାଯାଏ, ଯଥା ବହିରଙ୍ଗ, ମଧ୍ୟବର୍ତ୍ତୀ ଓ ଅନ୍ତରଙ୍ଗ। ତା ମଧ୍ୟରୁ ଓଡ଼ିଆ ଭାଷା କେଉଁ ବର୍ଗୀୟ ଭାଷା? ଅପସନ୍ ଏ ବହିରଙ୍ଗ, ଅପସନ୍ ବି ଅନ୍ତରଙ୍ଗ, ଅପସନ୍ ସି ମଧ୍ୟବର୍ତ୍ତୀ, ଅପସନ୍ ଡି ହେଉଛି ଉପରୋକ୍ତ ସମସ୍ତ। ଏହାର ସଠିକ୍ ଉତ୍ତର ହେବ ଅପସନ୍ ଏ ବହିରଙ୍ଗ। ଓଡ଼ିଆ ଭାଷା ବହିରଙ୍ଗ ବର୍ଗୀୟ ଭାଷା ଅନ୍ତର୍ଭୁକ୍ତ। 5 ନମ୍ବର କ୍ୱେଶ୍ଚନ୍, ଔପଭାଷିକ ଓ କାଳକ୍ରମିକ ଇତିହାସ ଦୃଷ୍ଟିରୁ ଓଡ଼ିଆ ଭାଷା ହେଉଛି ପୂର୍ବ ମାଗଧୀ ଅପଭ୍ରଂଶର ଏକ ଉପଶାଖା ଓ ପୂର୍ବ ମାଗଧୀ ଅପଭ୍ରଂଶ 2 ଭାଗରେ ବିଭକ୍ତ। ଗୋଟିଏ ହେଉଛି ଉତ୍ତରୀ ପୂର୍ବୀ ମାଗଧୀ ଓ ଦକ୍ଷିଣୀ ପୂର୍ବୀ ମାଗଧୀ। ବଙ୍ଗାଳୀ ଓ ଆସାମୀ ଉତ୍ତରୀ ପୂର୍ବୀ ମାଗଧୀ ଅପଭ୍ରଂଶ ପ୍ରଶାଖାର ଅନ୍ତର୍ଭୁକ୍ତ ହୋଇଥିବା ସ୍ଥଳେ ଓଡ଼ିଆ ଦକ୍ଷିଣୀ ପୂର୍ବୀ ମାଗଧୀ ଅପଭ୍ରଂଶ ପ୍ରଶାଖାର ଅନ୍ତର୍ଭୁକ୍ତ। ଔପଭାଷିକ କାଳକ୍ରମିକ ଇତିହାସ ଦୃଷ୍ଟିରୁ ଓଡ଼ିଆ ଭାଷା ହେଉଛି ପୂର୍ବ ମାଗଧୀ ଅପଭ୍ରଂଶର ଏକ ଉପଶାଖା ଆଉ ପୂର୍ବୀ ମାଗଧୀ ଅପଭ୍ରଂଶ 2 ଭାଗରେ ବିଭକ୍ତ, ଯଥା ଉତ୍ତରୀ ପୂର୍ବୀ ମାଗଧୀ ଓ ଦକ୍ଷିଣୀ ପୂର୍ବୀ ମାଗଧୀ। ବଙ୍ଗାଳୀ ଓ ଆସାମୀ ଉତ୍ତରୀ ପୂର୍ବୀ ମାଗଧୀ ଅପଭ୍ରଂଶ ପ୍ରଶାଖାର ଅନ୍ତର୍ଭୁକ୍ତ ହୋଇଥିବା ସ୍ଥଳେ ଓଡ଼ିଆ ଦକ୍ଷିଣୀ ପୂର୍ବୀ ମାଗଧୀ ଅପଭ୍ରଂଶ ପ୍ରଶାଖାର ଅନ୍ତର୍ଭୁକ୍ତ।
तापर 6 नंबर क्वेश्चन मार्कंडेय तांको ग्रंथरे केते प्रकार अपभ्रंशर उल्लेख करिसेंती। मार्कंडेय तांको ग्रंथरे केते प्रकार अपभ्रंशर उल्लेख करिसेंती। ऑप्शन ए 2 प्रकार, ऑप्शन बी 3 प्रकार, ऑप्शन सी 27 प्रकार, ऑप्शन डी 26 प्रकार। यार सठिक उत्तर हेबो 27 प्रकार अपभ्रंशर उल्लेख करिसेंती। मार्कंडेय ओड्री अपभ्रंश छड़ा कालिंग्य नामक आउ एक अपभ्रंशर उल्लेख मध्य करिथिले। द्वितीय वज्रहस्त देवंकर उर्जाम शिलालेखर समय सीमा केते। ऑप्शन ए ख्रीष्टाब्द 1051, ऑप्शन बी ख्रीष्टाब्द 1052, ऑप्शन सी ख्रीष्टाब्द 1053, ऑप्शन डी 1050 ख्रीष्टाब्द। उर्जाम शिलालेखर समय सीमा केते। 1051 ख्रीष्टाब्द। यह आंध्र प्रदेश अंतर्गत चिकाकोल जिलार उर्जाम ग्रामर आविष्कृत। यार लिपि हेउछि नागरी भाषा विकृत संस्कृत। एथिरे केतक ओडिया शब्द तेलुगु शब्द रहिछि। भुवनेश्वर आविष्कृत द्वितीय नरसिंह देवक दैभाषिक शिलालेखर समय सीमा केते ख्रीष्टाब्द। यार सठिक उत्तर हेबो 1249 ख्रीष्टाब्द। दैभाषिक शिलालेख हेउछि प्रकृତରେ प्राचीनतम शिलालेख जहिरे प्राचीन ओडिया भाषार यथार्थ निदर्शन मिलिथाए। यार गोटे पाखरे प्रत्न ओडिया लिपि और अन्य पाखरे तामिल लिपि व्यवहृत होइथाए। लिपिर उद्भावन केबे होइथिला। लिपिर प्रथम उद्भावन केबे होइथिला। ऑप्शन ए ख्रीष्टपूर्व 2000 वर्ष पूर्वे, ऑप्शन बी 300 वर्ष पूर्वरु, ऑप्शन सी ख्रीष्टपूर्व 1200 वर्ष पूर्वे, ऑप्शन सी ख्रीष्टपूर्व 12 वर्ष पूर्वरु। लिपिर उद्भावन केबे होइथिला। लिपिर उद्भावन ख्रीष्टपूर्व 2000 वर्ष पूर्वे होइथिला। चित्रलिपि हेउछि लिपिर प्राथमिक रूप। क्रमशः या भाव सांकेतिक प्रकृति रूप दे शेषर निर्दिष्ट भाषा बा भाषा समूह पर निर्दिष्ट रूप परिग्रह करिअछि। चित्रलिपिर प्राथमिक रूप लिपितत्वविद मानक मतरे सैंधव लिपि भारतवर्ष रे आविष्कृत प्राचीनतम लिपि। भारतवर्षर आविष्कृत पठितव्य लिपि मानक मध्यरे प्राचीन ब्राह्मी लिपि हेउछि सर्वप्रथम। तापरे आर्य माने केउ लिपिर आविष्कार करथिले ताहाकू केउ लिपि कुआ जाय। आर्य माने जेउ लिपिर आविष्कार करथिले ता ब्राह्मी नाम रे अभिहित। अनुमान करा जाय प्राय 1000 वर्ष तले ब्राह्मी लिपिर उद्भव होइतिला। प्राचीन ब्राह्मी लिपि को अन्य केउ लिपि कुआ जाय। ऑप्शन ए मौर्यकालीन ब्राह्मी लिपि, ऑप्शन बी गुप्तकालीन ब्राह्मी लिपि, ऑप्शन सी कुषाणकालीन ब्राह्मी लिपि, ऑप्शन डी परवर्ती ब्राह्मी लिपि। तेबे यार सठिक उत्तर हेबो मौर्यकालीन ब्राह्मी लिपि। अनुन्य ख्रीष्टपूर्व 5म शताब्दी रु 2य शताब्दी यार समय सीमा। अशोकଙ୍କ अनुशासन गुड़िक एही लिपि खोदित होइछि। एही लिपिर अक्षर गुड़िक उपरे बिंदु जोग करिबा पद्धति नथिला। परवर्ती ब्राह्मी लिपि रे सौंदर्यवर्धन निमित्त बिंदु बा चूल जोग करा जाइतिला। से कालर केतोटी निर्दिष्ट परिवार राजांक द्वारा लिपिकार भाव में नियुक्त पाउथिले। पारिवारिक बा मौलिक स्वातंत्र्य प्रदर्शन लक्ष्य कोनोसी लिपिकार सरल रेखायुक्त ब्राह्मी लिपि को क्रमशः चक्र और गोल करी लेखुथिले। परवर्ती ब्राह्मी लिपि को अन्य केउ नाम रे जणा जाय। यार उत्तर कुषाणकालीन ब्राह्मी लिपि। यार समय सीमा होछि ख्रीष्टपूर्व 1म शताब्दी रु ख्रीष्टीय 3य शताब्दी। खारवेलଙ୍କ
ହାତୀଗୁମ୍ଫା ଶିଳାଲେଖରେ ବ୍ୟବହୃତ ଲିପି ହେଉଛି ପରବର୍ତ୍ତୀ ବ୍ରାହ୍ମୀ ଲିପି। ଗୁପ୍ତକାଳୀନ ଲିପିର ସମୟସୀମା କେବେ? ଏହାର ଉତ୍ତର ହେବ ଖ୍ରୀଷ୍ଟୀୟ 4ର୍ଥ ଶତାବ୍ଦୀରୁ 7ମ ଶତାବ୍ଦୀ। ଉତ୍ତର ଭାରତରେ ଗୁପ୍ତ ସମ୍ରାଟ ବର୍ଗ ଓ ସମକାଳୀନ ରାଜାମାନଙ୍କ ଦ୍ୱାରା ଖୋଦାଇତ ଶିଳାଲେଖ ଓ ତାମ୍ରଲେଖରେ କୁଷାଣ ବ୍ରାହ୍ମୀ ଲିପିର ବିକଶିତ ସ୍ତର ଲକ୍ଷ୍ୟ କରିବାକୁ ମିଳେ। ଗୁପ୍ତ ରାଜତ୍ୱ କାଳରେ ଏହାର ପ୍ରଚଳନ ଥିବାରୁ ଏହାକୁ ଗୁପ୍ତ ଲିପି କୁହାଯାଏ। ଲ, ସ, ହ ଆଦି କେତେକ ଅକ୍ଷରକୁ ଭିତ୍ତି କରି ଏହି ଲିପିକୁ ଦୁଇ ଭାଗରେ ବିଭକ୍ତ କରାଯାଇପାରେ, ଯଥା ପ୍ରାଚ୍ୟ ଓ ପ୍ରତୀଚ୍ୟ। ଏହାର ସମୟସୀମା ଖ୍ରୀଷ୍ଟୀୟ 4ର୍ଥ ଶତାବ୍ଦୀରୁ 7ମ ଶତାବ୍ଦୀ। ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ଆଉ କିଛି ଆଲୋଚନା କରିବା। ଆଜି ପାଇଁ ଏତିକି।